ଥରେ ଠାକୁର ବସିଛନ୍ତି। ଠାକୁରଙ୍କୁ ଜଣେ ମା ପ୍ରଶ୍ନ କଲେ, ମୋର ବୋହୂ ମାନେ ପୁତ୍ରବଧୂ ଯିଏ, ତାର ପିଲା ହେଉନି, ବାରମ୍ବାର ପିଲା ମରିଯାଉଛି, ମାନେ 3 ଥର ହେଲାଣି ପିଲା ମରିଯାଉଛି। ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଏଥରକ ପିଲା ମୋର ବଞ୍ଚିଯାଏ। ଠାକୁର କହୁଛନ୍ତି, ପ୍ୟାରୀଦାଙ୍କୁ ନେଇକିରି ଦେଖା, ଭଲ ଭାବେ ଚିକିତ୍ସା କରି ପ୍ୟାରୀ ଔଷଧ ଲେଖିଦେବ। ସେ ମା ଜଣକ କହୁଛନ୍ତି, ଆପଣ ଆଶୀର୍ବାଦ କରନ୍ତୁ, ଆପଣ ଆଶୀର୍ବାଦ କରିଦେଲେ ଔଷଧର କିଛି ଆବଶ୍ୟକତା ନାହିଁ। ଠାକୁର କହୁଛନ୍ତି, ତମେ ଯଦି ମୋ କଥା ନ ଶୁଣି ନିଜ ହିସାବରେ ଚାଲ, ନିଜ ଖିଆଲ ମାଫିକ ନିଜେ ଆଶୀର୍ବାଦ ନେବାକୁ ଚାହଁ, ତାହେଲେ ମୁଁ କିଛି କରିପାରିବିନି। ଝଡ଼ା ଫୁଙ୍କା ତ ମୋତେ ଜଣା ନାହିଁ। ମୁଁ ଜାଣେ ଯାହା କିଛି ଘଟେ ତାର ଗୋଟିଏ କାରଣ ଅଛି। ମାନେ ଯାହା ସବୁ କିଛି ଘଟୁଛି ଏ ଦୁନିଆରେ, ସବୁର କିଛି ନା କିଛି ଗୋଟେ କାରଣ ଅଛି। ଠାକୁର ଏକଥା ନିଜେ କହୁଛନ୍ତି ଯେ ମୋତେ ଝଡ଼ା ଫୁଙ୍କା ଜଣା ନାହିଁ। ସେଇ କାରଣକୁ, ସେଇ କାରଣର ନିରାକରଣ ଖୋଜି ବାହାର କରି କରିବାକୁ ହୁଏ। ଆଉ ଏହା ମଧ୍ୟରେ ଠାକୁରଙ୍କର କିଛି ପ୍ରୟୋଜନ ହୁଏ ନା। ପୁରୁଷ ହେଉ ବା ନାରୀ, ସମସ୍ତଙ୍କର ଏଇ ଜାଣିବାର ଚେଷ୍ଟାଟା ବଢ଼ିଯାଉ, କରିବାର ଚେଷ୍ଟା ବଢ଼ିଯାଉ। ଆଉ ସେଗୁଡ଼ା ଦେଖିଲେ ଠାକୁରଙ୍କୁ ଭଲ ଲାଗେ। ଆଉ ମୋତେ ଯଦି ଧରି, ମାନେ ଠାକୁର କହୁଛନ୍ତି, ମୋତେ ଯଦି ଧରି ତୁମେ ଯଦି ତୁମ ଖିଆଲ ମାଫିକ ଅନୁସାରେ ଆସ୍ଥା ବଢ଼େଇ ଦିଅ, ମାନେ ଠାକୁର ଛୁଇଁ ଦେଲେ ସବୁ ହେଇଯିବ, ଠାକୁର ଚାହିଁଦେଲେ ସବୁ କିଛି ହେଇଯିବ, ଏମିତି ଯଦି ଆସ୍ଥା ବଢ଼ିଯାଏ, ତେବେ ବୁଝିବ ତାହା ମୋର ଦୁର୍ଭାଗ୍ୟ। ଠାକୁର କହୁଛନ୍ତି, ଏହା ହେଉଛି ତାଙ୍କର ଦୁର୍ଭାଗ୍ୟ। ଆଲୋଚନା ପ୍ରସଙ୍ଗ ଖଣ୍ଡ 3।